ତୁମେ ଥିବ। କେବେ କଣ ଲୋଡ଼ିଛି ତୁମକୁ? ତୁମେ ତ ଆସିଲ ତୁମ ଇଚ୍ଛାରେ, ତୁମ ସର୍ତ୍ତରେ। ଏବେ କେମିତି ଅବା କହିବି ଯାଅ ବୋଲି? ବେଳେବେଳେ ଲାଗେ ଜୀବନ ଗୋଟେ ଲାଲ ଫୁଲର ଗଛ। କେବେ ସ୍ୱପ୍ନ ସବୁ ଲଦା ହେଇ ଲାଗେ କେତେ ସୁନ୍ଦର। କେବେ ପୁଣି ମନେ ହୁଏ ଖୁବ୍ ଟାଁସା ପଥରରେ ତିଆରି ତା ପିଠି, ଏତେ ତୀଖ ଯେ ଚଢ଼ୁ ଚଢ଼ୁ ଖସି ଯାଉଛି ପାଦ, ବାର ବାର ଛୁଟୁଛି। ଏବେ ପବନକୁ, ଆକାଶକୁ, ପାଦ ତଳର ମାଟିକୁ କହୁଛି, ମୋତେ ଶକ୍ତି ଦିଅ ଥରେ ହେଲେ କହିପାରେ ମୁଁ ତାଙ୍କୁ ଭଲ ପାଏ ବୋଲି। ମୋ ଭିତର ଅନ୍ଧାରର ଶେଷ ସୀମାରେ ସେ ଛିଡ଼ା ହୋଇଥିବା ବେଳେ ମୁଁ ତାଙ୍କୁ ମୋ ଶେଷ ନିଶ୍ୱାସରେ ସାଇତି ରଖେ। ମୁଁ ଯଦି କାନ୍ଦି କାନ୍ଦି କେବେ ଅନ୍ଧ ହୋଇଯାଏ, ତାଙ୍କୁ ଖୋଜି ନ ପାଏ, ମୁଁ ଆଙ୍ଗୁଠି ବଢ଼ାଇ ଆଙ୍କିପାରେ ତାଙ୍କ ଛବି, ସେତିକି ସୁନ୍ଦର ଯେତିକି ମୁଁ କଳ୍ପନାରେ ସେ, ମୋ ସ୍ୱପ୍ନରେ ସେ। ଏ ସମସ୍ତ ଆୟୋଜନ ତୁମ ପାଇଁ ତ, କେବେ କାଳେ ଗୋଲ ଗୋଲ ଘୁରୁଥିବା ମୋ ପୃଥିବୀ ଠକ୍ କରି ଅଟକିଯିବ। ହସ୍ପିଟାଲ ବେଡ଼୍ରେ ଶୋଇ ଟୋପାଏ ନିଶ୍ୱାସ ନ ପାଇ ଆକ୍ତାମାକ୍ତା ହେଉଥିବା ବେଳେ, ଏ ଘୋର ବିପଦ କାଳରେ ଶହ ଶହ ରୋଗୀଙ୍କ ନାମ ତାଲିକାରେ ହୁଏତ ମୁଁ ନା ପାଇବ, ମୁଁ ହୁଏତ ଶେଷ ନିଶ୍ୱାସ କଣୁଥିବି, ପ୍ରତି ପାଦ ସପ୍ତରେ ଖୋଜୁଥିବି ତୁମେ କି। ଆଖି ଓଦା ଓଦା ଝାପ୍ସା ଦିଶିଲା ବେଳେ ବି ତୁମେ ତ ଥିବ, ଜାଣେ ତୁମେ।